ପିପିଏଲ୍ ସାର କାରଖାନାରେ ୟୁନିୟନକୁ ନେଇ ଗୋଷ୍ଠୀ କନ୍ଦଳ। ବିଚ୍ ରାସ୍ତାରେ ସଂଘ ସମ୍ପାଦକଙ୍କୁ କଟୁରୀ ଚୋଟ। ଗୁରୁତର ପ୍ରଫୁଲ୍ଲ କୁମାର ଖଟୁଆ କଟକ ସ୍ଥାନାନ୍ତର ହୋଇଛନ୍ତି। ପାରାଦୀପ ଫସ୍ଫେଟ୍ ମଜଦୁର ୟୁନିୟନ ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ। ଅଠରବାଙ୍କି ପେଟ୍ରୋଲ ପମ୍ପ ନିକଟରେ ତିନି ଜଣ ଯୁବକ ବାଇକ୍ରେ ଆସି ଆକ୍ରମଣ କରିଥିବା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ପ୍ରଫୁଲ୍ଲ ଓ ତାଙ୍କ ସଂଘର ଉପସଭାପତି ଉଭୟ ପାରାଦୀପ ମାର୍କେଟରୁ ଫେରୁଥିଲେ। ଅଠରବାଙ୍କି ନିକଟରେ ଉପସଭାପତି ଅଜୟ ସ୍ୱାଇଁ ଗାଡ଼ିରୁ ଓହ୍ଲାଇ କୁଜଙ୍ଗ ଯାଇଥିଲେ ଏବଂ ପ୍ରଫୁଲ୍ଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପିପିଏଲ୍ ଯାଉଥିବା ବେଳେ ଆଦାନୀ ୱେଲମାର କାରଖାନା ନିକଟରେ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଆଗରେ ରଖି ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ପ୍ରଫୁଲ୍ଲଙ୍କ ବାମ ହାତର ପାପୁଲିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ଆଙ୍ଗୁଠି ହାଡ଼ ଭାଙ୍ଗିଥିବା ଜଣାପଡ଼ିଛି। ଏହା ସହିତ ତାଙ୍କ କାନ୍ଧ, ପିଠି ଓ ବାମ ଖୁଆରେ ମଧ୍ୟ ଗଭୀର ଆଘାତ ସୃଷ୍ଟି ହୋଇଛି। ତାଙ୍କୁ ପ୍ରଥମେ ପିପିଏଲ୍ ମେଡିକାଲ ଓ ପରେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ପାଇବା ପରେ ଏତଲାକୁ ଭିତ୍ତି କରି ପାରାଦୀପ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୁଁ ଅଜୟ କୁମାର ସ୍ୱାଇଁ, ପାରାଦୀପ ଫସଫେଟ୍ ମଜଦୁର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ୟୁନିୟନକୁ ନେଇ କିଛି ଗଣ୍ଡଗୋଳ ନାହିଁ। ଆମେ ପାରାଦୀପରୁ ଫେରୁଥିଲୁ। ଆମ ଜେନେରାଲ ସେକ୍ରେଟାରୀ ପ୍ରଫୁଲ୍ଲ ଖଟୁଆ ଆଉ ମୁଁ ଦୁଇ ଜଣ ଗୋଟେ ବାଇକ୍ରେ ଫେରୁଥିଲୁ। ଅଠରବାଙ୍କି ପାଖରେ ସେ ମୋତେ ବସ୍ ଛାଡ଼ିଦେଲେ। ସେଠି ମୁଁ ବସ୍ରେ କୁଜଙ୍ଗ ଗଲି। ସିଏ ସେଠୁ ସେ କାର୍ଗିଲ ରୋଡ଼ ଦେଇ ପିପିଏଲ୍ ଯାଉଥିଲେ। ପିପିଏଲ୍ ପିପିଏଲ୍ ଟାଙ୍କିରେ ସେଇଠି ତେଲ ପକାଇକି, ସେ ଆଗରେ ଯେଉଁ ଟାଙ୍କି ଅଛି କାର୍ଗିଲ ରୋଡ଼ରେ ଗଲାବେଳେ, ସେ ଟାଙ୍କିରେ ତେଲ ପକାଇକି ସେ ବାହାରିକି ଯିବା ସମୟରେ ଅଳ୍ପ ବାଟରେ ତାଙ୍କୁ ହଠାତ୍ ଗୋଟେ ମୋଟର ସାଇକେଲରେ ଦୁଇ ଜଣ ଯାଇକି ହଣାହଣି କରିଛନ୍ତି। ପାଞ୍ଚ ସାତ ଜାଗା ହାଣି ପକାଇଛନ୍ତି। କେଉଁଥିରେ ହାଣିଛନ୍ତି ତ ମୁଁ ଦେଖିନି, କିନ୍ତୁ ସିଏ ଯାହା କହୁଛନ୍ତି ଗୋଟେ ଚମାର କଟୁରୀରେ ହାଣିଛନ୍ତି ବୋଲି। ମୁଁ ରଶ୍ମିରଞ୍ଜନ ଖଟୁଆ, ପିତା ପ୍ରଫୁଲ୍ଲ ଖଟୁଆ। କ'ଣ ହେଇଥିଲା? ଆକ୍ଚୁଆଲି ମୋ ବାପା ଆସିଥିଲେ ପାରାଦୀପ। ପାରାଦୀପ ରିଟର୍ନ କଲା ଟାଇମ୍ରେ HPCL ଟାଙ୍କିରେ ତେଲ ପକାଇକିରି ବାହାରିବା ସମୟରେ ତିନି ଜଣ ଯୁବକ ଆଟାକ୍ କଲେ। ତା ଦେହରୁ ଆମର ସହଦେବ ମଲ୍ଲିକ ଆଉ ତା ସାଙ୍ଗରେ ଦୁଇ ଜଣ ତା ସାଥୀ ଗୋଡ଼େଇ ଗୋଡ଼େଇକି ସେ ହାଣିଲେ। ତାପରେ ସେମାନେ ପଳେଇଗଲେ। ସେମାନେ ଗଲାବେଳେ କହିକି ଗଲେ, ସନାତନ ବେହେରା ଆଉ ଅଭିମନ୍ୟୁ ବେହେରା, ସେମାନେ ଆମକୁ ଅର୍ଡ଼ର ଦେଇଛନ୍ତି ଯେ ତୁମମାନେ ଯଦି ଏଫ୍ସିଆଇ ୟୁନିୟନ ବିରୁଦ୍ଧରେ କାର୍ଯ୍ୟ କରିବ, ତାହେଲେ ତୁମମାନଙ୍କୁ, ତୁମ ରହୁଛି ତୁମ ପରିବାରକୁ ସହକାର ଶେଷ କରି ଦିଆଯିବ। ସେଥିପାଇଁ ତୁମେ ଏବେଠାରୁ ୟୁନିୟନରୁ ଦୂରେଇ ରୁହ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।